ଗେଣ୍ଡାଳିଆ ମାନେ କହିଲେ ଦେଖି, ନବୀନ ବାବୁ ଆଉ ମାଝୀ ବାବୁ ଭିତରେ ଫରକଟା କ'ଣ? ଯଦି ତମର ମନ ନାହିଁ, ତାହେଲେ ମୁଁ ମନ ପକେଇ ଦେଉଛି। ଦେଖିଥିବେ, ସମ୍ବଲପୁରରେ ଯେଉଁ ଆମର ରାମନବମୀ ଦିନ କଟୁଆ ମାନେ ଆମ ହିନ୍ଦୁ ଭାଇ ଜଣଙ୍କୁ ବାଡ଼େଇ ବାଡ଼େଇ ମାରିଦେଲେ। ଯେତେବେଳେ ମାରିଦେଲେ ସେ କଟୁଆକୁ, ନା ତାପରେ କିଛି ଆକ୍ସନ୍ ନିଆଗଲା, ନା ଆମ ହିନ୍ଦୁ ଭାଇଙ୍କ ପ୍ରତି ନା ନବୀନ ବାବୁ ଯାଇ ତାଙ୍କ ଘରକୁ ଦେଖିବାକୁ ଗଲେ, ନା ତାଙ୍କୁ କିଛି ସହାୟତା ଦିଆଗଲା। କିଛି ହେଲାନି। ସେମ୍ ସେମ୍ ସେଇ କଟୁଆ ମାନେ ଆମ ଗୋରକ୍ଷକ ଭାଇ, ଆମ ହିନ୍ଦୁ ଭାଇ ଜଣକୁ ଏଇ ଭଦ୍ରକରେ ତାକୁ ମାରିଲେ। ମାରିଲା ପରେ ଏ କିଛି ଦିନ ପରେ ତାଙ୍କ ଜୀବନ ଚାଲିଗଲା। ନା, ସିଏ ଆମ ପ୍ରତିଶ୍ରୁତି ନନା ଆମର ବିଧାୟକ ସାର୍ ରଖିଛନ୍ତି। ସିଏ ଆମକୁ 10 ଲକ୍ଷ କାଲି ଦେଇଦେବେ। ପୁଅର ପଢ଼ା 4000 ଦେବେ। ପୁଅର ପ୍ରତି ମାସ 4000 ପଢ଼ା ପାଇଁ ଦେବେ। ତାପରେ ସେ ଯଦି ଉପରକୁ ପଢ଼ିବ, ଡକ୍ଟର ପଢ଼ିବ କି ଯାହା ବି ପଢ଼ିବ, ତା ସେଥିରେ ପଇସା ଦରକାର ନା, ସେତେବେଳେ ସିଏ ବି ତାକୁ ବି ଦେବେ। ଆଉ ଆମ ଦିଅର ପାଇଁ ବି ସେ ସାର୍ ନିଜେ ତାଙ୍କ ପ୍ରାଇଭେଟରୁ, ଆମ ଅଭିମନ୍ୟୁ ସାର୍ ଆଉ ସୂର୍ଯ୍ୟବଂଶୀ ସାର୍ ବି କହିଛନ୍ତି, 10 ଲକ୍ଷ ଟଙ୍କା ଭିତରେ ସେ କାମ ତାଙ୍କୁ କରିଦେବେ ଆମ ଦିଅର ପାଇଁ। ଆଉ ଆମ ନାନୀଙ୍କୁ ତିହିଡ଼ିରେ ହୋମଗାର୍ଡ ପାଇଁ 20,000 ଟଙ୍କା ଭିତରେ ସେ ଚାକିରି କରିଦେବେ। ଜାଣିଛ ତ, ଗଭର୍ଣ୍ଣମେଣ୍ଟ ଚାକିରି ଇନକ୍ରିଜ୍ ଅଛି। ବାସ୍, ସେ 20 ସେ ମାଝୀ ବାବୁ ତାଙ୍କ ଘରକୁ ଯାଇ ତାଙ୍କ ପରିବାର ସାଥିରେ ମିଶି କ'ଣଟା କରାଯାଏ, ମାନେ ତାଙ୍କୁ ସହାୟତା 10 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟ ସହାୟତା ଦେଇ, ପ୍ଲସ୍ ତାଙ୍କୁ ସରକାରୀ ଚାକିରି ଜଣଙ୍କୁ ଦେବେ ବୋଲି ତାଙ୍କ ଘର ଭିତରେ କଥା ରଖିକିରି ଆସିଲେ। ଏଇଠୁ ତମେ ଗେଣ୍ଡାଳା ବିଚାର କର, ମାଝୀ ବାବୁ ଆଉ ନବୀନ ବାବୁ ଭିତରେ ଫରକଟା କ'ଣ? ମୁଁ ଏ କଥା କହିବାକୁ ଚାହୁଁନି। କମେଣ୍ଟ କରି ତମେ ହିଁ କହିବ। ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।